कोर्ट ଯେଉଁଠାରେ ମାମଲାର ଶୁଣାଣି ହେବ। ସେସନ୍ କୋର୍ଟ ଗୁରୁତର ଅପରାଧର ବିଚାର ପାଇଁ ଏକ ଜିଲ୍ଲାର ସର୍ବୋଚ୍ଚ ଅପରାଧିକ କୋର୍ଟ ଏବଂ ପ୍ରଥମ ନ୍ୟାୟାଳୟର କୋର୍ଟ। ହାଇକୋର୍ଟ ଏକ ଦେଶ କିମ୍ବା ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟ ହେଉଛି ପ୍ରାଥମିକ ନ୍ୟାୟିକ ସଂସ୍ଥା। ସୁପ୍ରିମ କୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଅନ୍ତିମ ଅପିଲ କୋର୍ଟ। କ୍ରିମିନାଲ କୋର୍ଟ ଅପରାଧୀ ଆଇନ ବିରୁଦ୍ଧରେ ଅପରାଧୀଙ୍କୁ ଦଣ୍ଡ ଦେବା ଏବଂ ଦଣ୍ଡିତ କରିବାର ଅଧିକାର ଥିବା ଏକ କୋର୍ଟ। ରେଭେନ୍ୟୁ କୋର୍ଟ କୃଷି ଉଦ୍ଦେଶ୍ୟରେ ବ୍ୟବହୃତ ଜମିର ଭଡ଼ା, ରାଜସ୍ୱ କିମ୍ବା ଲାଭ ସମ୍ବନ୍ଧୀୟ ମକଦ୍ଦମା କିମ୍ବା ଅନ୍ୟାନ୍ୟ ପ୍ରକ୍ରିୟାକୁ ଗ୍ରହଣ କରିବା ପାଇଁ ଯେକୌଣସି ସ୍ଥାନୀୟ ଆଇନ ଅନୁଯାୟୀ ଏକ ଅଦାଲତର ଅଧିକାର ଅଛି। ଲେବର ଟ୍ରିବ୍ୟୁନାଲ ଏକ ସରକାରୀ ନ୍ୟାୟିକ ସଂସ୍ଥା ଯାହା ଶ୍ରମ କିମ୍ବା ରୋଜଗାର ସମ୍ବନ୍ଧୀୟ ବିଷୟ ଏବଂ ବିବାଦ ଉପରେ ନିୟମ କରେ। ସିଭିଲ କୋର୍ଟ ବ୍ୟକ୍ତିଗତ ବିବାଦର ମୁକାବିଲା କରିବା, ବିଶେଷତଃ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ କିମ୍ବା ବେସରକାରୀ ବ୍ୟବସାୟ କିମ୍ବା ଅନୁଷ୍ଠାନ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦ। କଲେକ୍ଟରେଟ ଏକ କଲେକ୍ଟରଙ୍କ ନିୟନ୍ତ୍ରଣରେ ଥିବା ଏକ କ୍ଷେତ୍ର। କୋର୍ଟ ମାର୍ଶଲ ସାମରିକ ସଦସ୍ୟମାନଙ୍କ ପାଇଁ ଏକ ଆଇନଗତ ପ୍ରକ୍ରିୟା ଯାହା ଏକ ସାଧାରଣ ନାଗରିକ କୋର୍ଟର ବିଚାର ସହିତ ସମାନ। ଏକ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ମିଲିଟ୍ରିଙ୍କ ପାଇଁ ଏକ ଅପରାଧିକ ମାମଲା। ମୁନସିଫ କୋର୍ଟ ଜିଲ୍ଲାର ନାଗରିକ ମାମଲା ସହ ଜଡ଼ିତ ସର୍ବନିମ୍ନ ଆଦେଶର କୋର୍ଟ। ଜଜ୍ ବିଚାରପତି, ଜୁଡିକେଚର ବିଚାର, ଜଷ୍ଟିସ ନ୍ୟାୟ, ଆଟର୍ନି, ସଲିସିଟର, କାଉନସିଲ ଅର୍ ବାରିଷ୍ଟର। ସାଧାରଣ ଆଇନ ପ୍ରାଧିକରଣରେ ଏକ ପ୍ରକାର ଓକିଲ। ବାରିଷ୍ଟରମାନେ ପ୍ରାୟତଃ କୋର୍ଟ ପରିସରର ଓକିଲାତି ଏବଂ ମକଦ୍ଦମା ପାଇଁ ବିଶେଷଜ୍ଞ। ଆଡଭୋକେଟ ଓକିଲ ଜଣେ ବ୍ୟକ୍ତି ଯିଏ ଏକ ବ୍ୟକ୍ତି, କାରଣ କିମ୍ବା ଧାରଣା ପାଇଁ ନିବେଦନ କରେ। ପ୍ଲିଡର ନିବେଦନ କରୁଥିବା ବ୍ୟକ୍ତି, ବିଶେଷ କରି ଆଇନରେ ନିବେଦନ କରୁଥିବା ବ୍ୟକ୍ତି। କ୍ଲାଏଣ୍ଟ ଜଣେ ବ୍ୟକ୍ତି ଯିଏ ଜଣେ ଓକିଲଙ୍କ ସହିତ ପରାମର୍ଶ କରନ୍ତି ଏବଂ ଯାହା ନାମରେ ଓକିଲ ଆଇନ ସେବା ପ୍ରଦାନ କରିବାକୁ ରାଜି ହୁଅନ୍ତି। ୱିଟନେସ୍ ସାକ୍ଷୀ ଯିଏ ଦେଖେ, ଜାଣେ କିମ୍ବା କିଛି ପାଇଁ ଯିଏ ସାକ୍ଷ୍ୟ ଦିଏ। ପ୍ଲେଣ୍ଟିଫ୍ ଜଣେ ବ୍ୟକ୍ତି ଯିଏକି କୋର୍ଟରେ କାହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତି। ଡିଫେଣ୍ଡାଣ୍ଟ ଜଣେ ବ୍ୟକ୍ତି ଯିଏ ଏକ କୋର୍ଟରେ ଅପରାଧରେ ଦୋଷୀ ସାବ୍ୟସ୍ତ। ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଜଣେ ବ୍ୟକ୍ତି ଯିଏକି ଅନ୍ୟ କାହା ପାଇଁ କିମ୍ବା ଗୋଷ୍ଠୀ ପାଇଁ ଅଭିନୟ କିମ୍ବା କଥା ହେବା ପାଇଁ ମନୋନୀତ ହୋଇଛି। ପାୱାର ଅଫ୍ ଆଟର୍ନି ବ୍ୟବସାୟ କିମ୍ବା ଆର୍ଥିକ ପ୍ରସଙ୍ଗରେ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରିବାର ଅଧିକାର। ଏକ ଡକ୍ୟୁମେଣ୍ଟ ଯାହା କାହାକୁ ଏହି ଅଧିକାର ଦେଇଥାଏ। ଟ୍ରାଏଲ ଏକ ଆଇନ ଅଦାଲତରେ ଏକ ଆନୁଷ୍ଠାନିକ ବୈଠକ ଯେଉଁଥିରେ ଜଣେ ଜଜ୍ ଏବଂ ଜଜ୍ ପ୍ରମାଣ ଶୁଣନ୍ତି ଏବଂ ଜଣେ ବ୍ୟକ୍ତି ଅପରାଧରେ ଦୋଷୀ କି ନାହିଁ ତାହା ସ୍ଥିର କରନ୍ତି। ଲସୁଟ୍ ଏକ ଅଦାଲତରେ ଏକ ଆଇନଗତ ଯୁକ୍ତି ଯାହା ଦୁଇ ଜଣ କିମ୍ବା ଗୋଷ୍ଠୀ ମଧ୍ୟରେ ଏବଂ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ନୁହେଁ।